ଦେଶର ଅଗ୍ରଣୀ କମ୍ପାନୀ ପତଞ୍ଜଳି ଫୁଡ୍ସ ଲିମିଟେଡ୍ର 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଟ୍ୟାକ୍ସ ପରେ ଲାଭର ପରିମାଣ 254.54 କୋଟି ଟଙ୍କା ରହିଛି। ଇବିଆଇଟିଡିଏ 4,129.20 କୋଟି ରହିଥିବା ବେଳେ କ୍ୱାର୍ଟରରୁ କ୍ୱାର୍ଟର ଅଭିବୃଦ୍ଧି 97.75% ରହିଥିବା ବେଳେ ବର୍ଷକୁ ବର୍ଷ ଅଭିବୃଦ୍ଧି ହାର 104.34% ରହିଛି। ସେପ୍ଟେମ୍ବର 30 ତାରିଖରେ ସରୁଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟ କ୍ୱାର୍ଟରର ଏହି ଫଳାଫଳ ଘୋଷଣା କରିଛି ପତଞ୍ଜଳି ଫୁଡ୍ସ ଲିମିଟେଡ୍। କମ୍ପାନୀର ମହାକୋଶ ଏବଂ ସନ୍ରିଚ୍ ବ୍ରାଣ୍ଡ ପାଇଁ ବିଶ୍ୱପ୍ରସିଦ୍ଧ କ୍ରିକେଟ୍ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡିଂ ଏବଂ ମାର୍କେଟିଂ କ୍ୟାମ୍ପେନ୍ ପାଇଁ କମ୍ପାନୀ ପକ୍ଷରୁ ବ୍ରାଣ୍ଡ ଆମ୍ବାସାଡର ଘୋଷଣା କରାଯାଇଛି। କମ୍ପାନୀ ପକ୍ଷରୁ ତାର କର୍ମଚାରୀଙ୍କ ପାଇଁ ପିଏଫ୍ଏଲ୍ ଏମ୍ପ୍ଲି ଷ୍ଟକ୍ ଅପ୍ସନ୍ ପ୍ଲାନ୍ 2023ର ଯୋଜନା କରାଯାଉଛି। ନିକଟ ଭବିଷ୍ୟତରେ କମ୍ପାନୀ ପକ୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ପରିଚାଳନାରୁ ମିଳିଥିବା ରାଜସ୍ୱ 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 7,821.89 କୋଟି ରହିଛି ଏବଂ ବର୍ଷର ପ୍ରଥମାର୍ଧରେ ଏହା 15,588.98 କୋଟି ରହିଛି। ଫୁଡ୍ ଆଣ୍ଡ ଏଫ୍ଏମ୍ସିଜି କ୍ଷେତ୍ରରେ 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରର ରାଜସ୍ୱ ରହିଛି 2,487.62 କୋଟି ଟଙ୍କା। ଏହି ବର୍ଗରେ ମୋଟ ରାଜସ୍ୱ ଅପରେସନ 31.80% ବଢ଼ିଥିବା ବେଳେ 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା 27.7% ରହିଥିଲା। ସେହିପରି ଇବିଆଇଟିଡିଏ ଦ୍ୱିତୀୟ କ୍ୱାର୍ଟରରେ 97.75% ବଢ଼ିଥିବା ବେଳେ ଏହା 419 କୋଟି ରହିଛି, ଯେତେବେଳେ କି ଇବିଆଇଟିଡିଏର ମାର୍ଜିନ୍ ଯାହା ପ୍ରଥମ କ୍ୱାର୍ଟରରେ 2.71% ଥିଲା ତାହା ବଢ଼ି 5.34% ପହଞ୍ଚିଛି। ସେହିପରି ଦ୍ୱିତୀୟ କ୍ୱାର୍ଟରରେ ପାର୍ଟ 254.54 କୋଟି ଟଙ୍କା ରହିଛି, ଯାହା 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 112.29 କୋଟି ରହିଥିଲା। ଏହାସହ ପାର୍ଟ ମାର୍ଜିନ୍ ପ୍ରଥମ କ୍ୱାର୍ଟରରେ ଯାହା 1.12% ଥିଲା ତାହା 3.24%କୁ ବୃଦ୍ଧି ପାଇଛି। ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର ରପ୍ତାନୀ ବିକ୍ରି 41.65 କୋଟି ରହିଛି। କମ୍ପାନୀର ଉତ୍ପାଦ ବିଶ୍ୱର 23 ଦେଶକୁ ରପ୍ତାନୀ ହେଉଛି। ଫୁଡ୍ ଏବଂ ଏଫ୍ଏମ୍ସିଜି କ୍ଷେତ୍ରରେ 2024 ଆର୍ଥିକ ବର୍ଷର ପ୍ରଥମାର୍ଧରେ ବିକ୍ରି 4,440.09 କୋଟି ଟଙ୍କାକୁ ଛୁଇଁଛି ଏବଂ ଗତବର୍ଷ ତୁଳନାରେ ଏହା 53.65% ବଢ଼ିଛି। ସେହିପରି ଦ୍ୱିତୀୟ କ୍ୱାର୍ଟରରେ ବିକ୍ରିର ପରିମାଣ ରହିଛି 2,487.62 କୋଟି ଟଙ୍କା, ଯାହାକି ମୋଟ ରାଜସ୍ୱର 31.8% ରହିଛି। ଏ ବର୍ଗରେ 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର ଥିଲା 5.48%। ଏ କ୍ଷେତ୍ରରେ ଇବିଆଇଟିଡିଏ 379.32 କୋଟି ରହିଥିଲା। ଦର ନିର୍ଦ୍ଧାରଣ ଚାପ ସତ୍ତ୍ୱେ ଇବିଆଇଟିଡିଏର ମାର୍ଜିନ 15.25% ରହିଥିଲା। ଖାଇବା ତେଲ ବର୍ଗରେ ଦ୍ୱିତୀୟ କ୍ୱାର୍ଟରରେ ଦର ନିର୍ଦ୍ଧାରଣର ଚାପ ରହିଛି। ମୁଖ୍ୟତଃ ଅଧିକ ମାତ୍ରାରେ ଆମଦାନୀ ଯୋଗୁଁ ଏଭଳି ହୋଇଛି। ଏହା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ବିକ୍ରି ପରିମାଣ ରହିଛି 5,421.45 କୋଟି ଟଙ୍କା। ଉତ୍ପାଦନ ଦ୍ୱିତୀୟ କ୍ୱାର୍ଟରରେ 2.95% ବଢ଼ିଥିଲା ବେଳେ ବର୍ଷର ପ୍ରଥମାର୍ଧରେ ଏହି ପରିମାଣ ରହିଛି 10.59%। ଏ ବର୍ଗରେ ଇବିଆଇଟିଡିଏ 27.08 କୋଟି ରହିଛି, ଯାହା 2023 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ -435 କୋଟି ରହିଥିଲା। ପ୍ରିମିୟମ ତେଲ କ୍ଷେତ୍ରରେ ବିକ୍ରି ବଢ଼ିଛି। ମାର୍କୋ ଏବଂ ଅପରେଟିଂ କ୍ଷେତ୍ରରେ ଚ୍ୟାଲେଞ୍ଜ ରହିଥିଲେ ବି ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଧର ଅନ୍ତ ସକାରାତ୍ମକ ରହିଥିବା କହିଛନ୍ତି ପତଞ୍ଜଳି ଫୁଡ୍ସ ଲିମିଟେଡ୍ର ସିଇଓ ସଞ୍ଜୀବ ଆସ୍ଥାନା। 1986 ପତଞ୍ଜଳି ଫୁଡ୍ସ ଲିମିଟେଡ୍ର ଗଠନ ହୋଇଥିଲା, ଯାହାକୁ ପୂର୍ବରୁ ରୁଚି ସୋୟା ଇଣ୍ଡଷ୍ଟ୍ରିଜ୍ କୁହାଯାଉଥିଲା, ଯାହାକି ଦେଶରେ ଫୁଡ୍ସ ଏବଂ ଏଫ୍ଏମ୍ସିଜି କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।